ଗଛ ତ୍ରିଲୋକ ବେର୍ ମଧ୍ୟପ୍ରଦେଶର ଭୋପାଳରେ ରହିଛି ଏହି ଗଛ। ଦେଶରେ ଏହି ଗଛ ସମୁଦାୟ ପାଞ୍ଚଟି ରହିଛି। ତ୍ରିଲୋକ ବେର୍ ଏହି ଗଛ ହେଉଛି ଏକ ବିରଳ ଗଛ। ଦେଶରେ ଏହି ଗଛ ସମୁଦାୟ ପାଞ୍ଚଟି ରହିଛି। ସେଥିରୁ କିଛି ଗଛ ମଧ୍ୟପ୍ରଦେଶର ଭୋପାଳର ଫ୍ରୁଟ୍ ରିସର୍ଚ୍ଚ ସେଣ୍ଟରରେ ରହିଛି। ଏହି ଗଛ 100 ବର୍ଷ ତଳର, ହେଲେ ଏବେ ବି ଏହି ଗଛ ଫଳ ଦେଉଛି। ଏହି ଗଛରେ ଗୋଟିଏ ଫଳର ଓଜନ 40-50 ଗ୍ରାମ ରହିବ। ଗୋଟିଏ ଥରରେ ଏହି ଗଛରେ 250 କେଜିରୁ ଫଳ ହୋଇଥାଏ। ଏହି ଗଛ ଇସଲାମନଗରର ଜଗଦିଶପୁରରେ ରହିଛି। ତେବେ ଏହି ଫଳର ଚାହିଦା ଲକ୍ଷ୍ନୌ, ଚଣ୍ଡିଗଡ଼, ହାଇଦ୍ରାବାଦ, ମୁମ୍ବାଇ, କୋଲକାତାରେ ଅଧିକ ରହିଛି। ତେବେ ଏହାକୁ ନେଇ ଫ୍ରୁଟ୍ ରିସର୍ଚ୍ଚ ସେଣ୍ଟରର ବୈଜ୍ଞାନିକ ଜସୱାଲ କହିଛନ୍ତି, ଏହି ଫଳ ବେଶ୍ ଉପାଦାୟକାରୀ। ଏହି ଫଳ ଲୋକଙ୍କ ଡିପ୍ରେସନ୍ ଦୂର କରିବା ସହ ଅନେକ ରୋଗ ଦୂର କରିଥାଏ। ଏହା ପର ପ୍ରାକୃତିକ ରୂପେ ଉସ ସମୟ ଜବ ସ୍ଥାପନା ହୋଇଥି ତ ହମାରେ ପାସ୍ ବହୁତ ସେ ସଂସାଧନ ଏହା ପର ଉପଲବ୍ଧ ଥେ। ଉସମେ ମୈଁ ବତାନା ଚାହୁଁଗା ଆପ ଲୋଗୋଁକୁ କି ଏହା ପର ଏକ ବେର ପାୟା ଜାତା ହେ ଔର ଇସ ବେର କୁ ଜୋ ସ୍ଥାନୀୟ ଲୋକ ଉସ ସମୟ ମତଲବ ଆଜ ସେ ଅଗର ହମ ଦେଖେ 100 ସାଲ ପହଲେ କି ବାତ ହେ କି ଏହା ପେ ଲୋକ ଇସକୋ ତ୍ରିଲୋକା କେ ନାମ ସେ ଜାନତେ ଥେ ଔର ଏ ତ୍ରିଲୋକା ଇସଲିଏ ଇନ ଲୋଗୋଁନେ ନାମ ରଖା କି ଏ ପହଲେ ଲୋକ ଭଗବାନ ପେ ଜ୍ୟାଦା ବିଶ୍ୱାସ କରତେ ଥେ ଔର ବ୍ରହ୍ମା ବିଷ୍ଣୁ ମହେଶ ଜୀ କା ହମାରେ ବଗଲ ମେ ଇସଲାମନଗର ଜୁଡ଼ା ହୁଆ ଥା ପହଲେ ୟେ ତୋ ୱହାଁ ପର ଏକ ମନ୍ଦିର ଥି ଔର ମନ୍ଦିର ମେ ଭଗବାନ କେ ନାମ ସେ ଇସକୋ ଜୋ ଲୋକ ଜୋ ହେ ସ୍ଥାନୀୟ ଲୋକ ତ୍ରିଲୋକା ତ୍ରିଲୋକା କହନେ ଲଗ ଗଏ ତୋ ୟେ ଜୋ ହମାରେ ପାସ ଜୋ ୟହାଁ ପର ଲଗଭଗ 100 ସାଲ ପୁରାନୀ ହେ ଜୋ ବେର କା ବୃକ୍ଷ ଆପ ଦେଖ ରହେ ହେ ଔର ଇସମେ ଜୋ ଫଲ ହେ ୟେ ଫଲ କା ଆକାର ଜୋ ହେ ମଧ୍ୟମ ଆକାର କା ହୋତା ହେ 40-50 ଗ୍ରାମ କେ ବୀଚ ମେ ଔର ଇସକି ଖାସିୟତ ବହୁତ ହେ। ମୈଁ ବତାନା ଚାହୁଁଗା ଆପ ଲୋଗୋଁ କୋ କିସାନ ଭାଇଓ କି ଜୈସେ କି ଆପ ଅଗର ବେର ଖାତେ ହେ ତୋ କୋଇ ଦୁଃଖୀ ଆଦମୀ ରହତା ହେ ତୋ ଉସକା ଦୁଃଖ ଦୂର ହୋ ଜାତା ହେ। ୟେ ବେର କା ଜୋ ଫଲ ହେ ୟେ ଦୁଃଖ କୋ ଦୂର କରନେ ୱାଲା ବି ହୋତା ହେ ଇସକେ କାରଣ ହେ କ୍ୟୁକି ବହୁତ ସେ ଲୋକ ସେ ନହିଁ ପତା ହେ କି ବେର ମେ କିତନେ ପ୍ରକାର କେ ପୋଷକ ତତ୍ତ୍ୱ ପାଏ ଜାତେ ହେ। ବେର ମେ କଇ ପ୍ରକାର କେ ପୋଷକ ତତ୍ତ୍ୱ ପାଏ ଜାତେ ହେ ଜିସମେ ମୁଖ୍ୟ ରୂପ ସେ ଏକ ଆମିନୋ ଏସିଡ୍ ହୋତା ହେ ଜିସମେ 14-18 ପ୍ରକାର କେ ଇସମେ ଆମିନୋ ଏସିଡ୍ ପାୟା ଜାତା ହେ ଜୋ କି ହମାରେ ଶରୀର କେ ଲିଏ ବହୁତ ଅଚ୍ଛା କାର୍ଯ୍ୟ କରତା ହେ ଔର ହମ ଅଗର ଦୁଃଖୀ ବି ହେ ତୋ ୟେ ଆମିନୋ ଏସିଡ୍ ହମାରେ ଶରୀର କେ ଅନ୍ଦର ଐସା ହାରମୋନଲ ପୈଦା କର ଦେତା ହେ ଜିସେ ହମ ଥୋଡ଼େ ଦେର କେ ବାଦ ମେ ଅଗର ବେର ଖାତେ ହେ ତୋ ହମେ ଅଚ୍ଛା ଅନୁଭବ ହୋତା ହେ ଔର ଦୁଃଖ ହମାରେ ଦୂର ହୋ ଜାତେ ହେ। ଏହାକୁ ନେଇ ଆଉ ଜଣେ ବୈଜ୍ଞାନିକ କହିଛନ୍ତି, ଭୋପାଳର ଜଳବାୟୁ ଖୁବ୍ ଭଲ ଥିବାରୁ ଏଠାରେ ଏହି ଗଛ ଦେଖିବାକୁ ମିଳିଥାଏ। ବିଭିନ୍ନ ଅଞ୍ଚଳରେ ଗଛ କଟା ଯାଉଥିବାରୁ ଏଠାରେ ଏହି ଗଛକୁ ସୁରକ୍ଷିତ ଭାବେ ରଖାଯାଇଛି। ଏଥିସହ ସେ କହିଛନ୍ତି ଯେ ଏହି ଗଛକୁ ଯଦି କୌଣସି କୃଷକ କିଣି ଏଥିରୁ କିଛି ଲାଭବାନ ହେବାକୁ ଚାହାନ୍ତି ତେବେ ଏହାକୁ ସେ କିଣିପାରିବେ। ଏହା ଫଲ ଅନୁସନ୍ଧାନ କେନ୍ଦ୍ର ମେ ଲଗଭଗ 60 କେ ଦଶକ ମେ ଏହା ପେ ହମନେ ରୋପିତ କିଛି ଇସ କେନ୍ଦ୍ର ନେ ଆଜ ତକ ହମନେ ଇସକୁ ସଂରକ୍ଷିତ କରକେ ବଚାୟା ହୁଆ ହେ ଔର ଏହା ପେ ଲଗଭଗ 4-5 ପେଡ଼ ହମାରେ ପାସ ଇସକେ ହେ। ଇସସେ ହମ ଗ୍ରାଫ୍ଟିଂ କେ ମାଧ୍ୟମ ସେ ବଡିଂ କେ ମାଧ୍ୟମ ସେ ଇସକେ ପୌଦେ ତୈୟାର ବଡି ଆସାନୀ ସେ କରକେ କିସାନୋଁ କେ ଲିଏ ଉପଲବ୍ଧ କରା ସକତେ ହେ। 40 ସାଲ ସେ ତୋ ଲଗଭଗ ମେ ଇସ ପେଡ଼ କୁ ଦେଖ ରହା ହୁଁ ଔର ଉସ ସମୟ ବି ଇସକି ହାଲତ ଏସି ଥି ଜୈସେ କି ଆଜ ବନି ହୁଇ ହେ ତ ମେ ସମଝତା ହୁଁ ଯେ ତକରିବନ 60-70 ସାଲ କି ଉମ୍ର ଇସ ପେଡ଼ କି ହୋ ସକତି ହେ ଔର ଆଜ ବି ଯେ ଫଲ ଫଲ ମେ ଇସମେ କିସି ପ୍ରକାର କି କୋଇ ଦିକ୍କତ ନହିଁ ଆ ରହି ହେ ବେଶକ ଏସେ ହି ଫଲ ଆଜ ତକ ବି ଯେ ଫଲ ପେଡ଼ ଦେତା ଆ ରହା ହେ। ଦେଖିଏ ଯୋ ଚିଜ ମିଠି ହୋତି ହେ ଉସପେ ହର ଚିଜ କା ହକ ହୋତା ହେ ତୋ ଇନସେକ୍ଟ କା ଅସର ବି ଇସପେ ହୋତା ହେ। ବେର ଏକ ଏସା ଫଲ ହେ ଜିସମେ ଫ୍ଲାୱରିଂ କେ ଟାଇମ ସେ ହି କୀଟୋ କା ପ୍ରକୋପ ଦେଖା ଗିଆ ହେ। ଅଗର ହମ ଫ୍ଲାୱରିଂ କେ ସମୟ ୟା ଫଲ ଛୋଟେ ଫଲ ବନତେ ସମୟ ହି ସଫେଦ ଫଲ ମକ୍ଖି ୟା ଫ୍ରୁଟ ଫ୍ଲାଇ କା ଇସକେ କଣ୍ଟ୍ରୋଲ କରଲେ ତୋ ଆଖରି ତକ ଇସକେ ଫଲକୁ ହମ ସୁରକ୍ଷା ପ୍ରଦାନ କର ସକତେ। ଏହି ଫଳ ଖୁବ୍ ସ୍ୱାଦିଷ୍ଟ ଫଳ। ଏହାର ଏକ ବିଶେଷତ୍ୱ ହେଉଛି ଏହି ଫଳ ଟିକେ ଡେରିରେ ପାଚେ, କିନ୍ତୁ ପାଚିବା ପରେ ଏହାର ସୁଗନ୍ଧ ଅନେକ ଦୂର ଯାଏଁ ବ୍ୟାପିଯାଏ। ଏହି ଫଳର ଚାହିଦା ଅନ୍ୟ ଦେଶମାନଙ୍କରେ ବେଶ୍ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।